ଗୋ ସୁରକ୍ଷା ଆମର ଲକ୍ଷ୍ୟ। ବେଲଗୁଞ୍ଚା ବ୍ଲକ ଅନ୍ତର୍ଗତ ଗାଙ୍ଗପୋଠାରେ ଘୁମୁସୁରୀ ପ୍ରଜାତିର ଗାଈମାନଙ୍କ ସୁରକ୍ଷା ଓ ସଂରକ୍ଷଣ ସମ୍ପର୍କରେ ଏକ କର୍ମଶାଳା ଆୟୋଜନ କରାଯାଇଛି। ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ହେଲା ଘୁମୁସୁରୀ ଗାଈମାନଙ୍କୁ ପାଳନ କରିବା ଦ୍ୱାରା ଚାଷୀ କେବଳ ଦୁଗ୍ଧ ଉତ୍ପାଦନ କରିବ ତା' ନୁହେଁ, ଏହାର ଗୋରସ ଓ ମୂତ୍ରରୁ ମଧ୍ୟ ଅନେକ ଲାଭ ପାଇହେବ। ଏ ସମ୍ପର୍କରେ ଗୋପାଳକମାନଙ୍କୁ ତାଲିମ ଦିଆଯାଇଛି। ଘୁମୁସୁରୀ ଗାଈର କ୍ଷୀରରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥିବା ସହିତ ଏହି ଗାଈମାନଙ୍କ ଅନେକ ଉପଦେୟତା ଗୁଣ ରହିଥିବା ଚାଷୀମାନଙ୍କୁ ବେଶ୍ ଲାଭଦାୟକ ହେବ ବୋଲି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବେଲଗୁଣ୍ଠା ଧରାକୋଟ ଆସ୍କା ବ୍ଲକର ବିଭିନ୍ନ ସ୍ଥାନରୁ ଗୋପାଳକମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଗୋସୁରକ୍ଷା ସଂରକ୍ଷଣର ସମ୍ପାଦକ ପ୍ରକାଶ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କମଳ ଦାସ ଶର୍ମା, ନୟାଗଡ଼ ଓଡ଼ିଶା ଗୋ ସେବା ସମିତି ସେବକ ପ୍ରଦୀପ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବଲାଙ୍ଗୀରରେ ସୁରକ୍ଷା ଯୋଜନା ଆରମ୍ଭ। ବଲାଙ୍ଗୀର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିୱାଇଏସ୍ଟି ପକ୍ଷରୁ ସୁରକ୍ଷା ପ୍ରକଳ୍ପର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ପଞ୍ଚାୟତ ଅଧିକାରୀ ପ୍ରମୋଦ ମିଶ୍ର ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଅଲିକ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ସୁରକ୍ଷା ପ୍ରକଳ୍ପ ଦ୍ୱାରା ପଞ୍ଚାୟତ ସ୍ତରରେ ହେଉଥିବା ଯୋଜନାଗୁଡ଼ିକ କିପରି ହିତାଧିକାରୀମାନେ ସୁରକ୍ଷିତ ପାଇପାରିବେ ଏହାର ମୂଲ୍ୟ ଲକ୍ଷ୍ୟ ବୋଲି ସୁରକ୍ଷା ଯୋଜନା ପ୍ରକଳ୍ପର ପରିଚାଳକ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ମାଣ୍ଡିଆ ଦିବସ ପାଳନ। ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ମିଲଟ ମିଶନ ସାହାଯ୍ୟରେ ରାଜ୍ୟରେ ଏକ ମାଣ୍ଡିଆ ଏବେ ବହୁଳ ଭାବେ ଚାଷ କରାଯାଇଥିବା ବେଳେ ଏହାର ପ୍ରଚାର ପ୍ରସାର ପାଇଁ ମଧ୍ୟ ସରକାର ଚେଷ୍ଟିତ। ଏହାକୁ ସ୍ୱାଗତ କରିବାକୁ ଆଜି ରାୟଗଡ଼ା ଜିଲ୍ଲା ସ୍ତରୀୟ ମାଣ୍ଡିଆ ଦିବସ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଦ୍ୱାରା ଆୟୋଜିତ ଉକ୍ତ ଖାଦ୍ୟ ମେଳାକୁ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାର ଶୋଧାଦେବ ସିଂ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରେ ମିଲଟ ମିଶନ ଦ୍ୱାରା ଉପକୃତ ସ୍ୱୟଂ ସହାୟକ ଗୋଷ୍ଠୀର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ 9 ଷ୍ଟଲ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିବା ବେଳେ ଅତିଥିମାନେ ସେଗୁଡ଼ିକର ସ୍ୱାଦ ପରଖିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାମଚନ୍ଦ୍ର ଜାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲାଲମୋହନ ରାଉତରାୟ, ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ପ୍ରମୁଖ ଯୋଗ ଦେଇଛନ୍ତି। ଚଳିତ ବର୍ଷ 7309 ହେକ୍ଟର ଜମିରେ ପାଖାପାଖି 6000 ଚାଷୀ ମାଣ୍ଡିଆ ଚାଷ କରିଥିବା ବେଳେ ପ୍ରଚାର ପ୍ରସାର ପାଇଁ ଏହି ମାଣ୍ଡିଆ ଦିବସ ପାଳନ ହେଉଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାମଚନ୍ଦ୍ର ପ୍ରକାଶ କରିଛନ୍ତି। ମାଣ୍ଡିଆ ଦିବସ ଆଧାରରେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର, ଆହାର କେନ୍ଦ୍ର ଆଦିରେ ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ଦିଆଯିବା ସହ ଏହାକୁ ବହୁଳ ପ୍ରଚାର ପ୍ରସାର ଓ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ ସ୍ୱଧାଦେବ ସିଂ ପ୍ରକାଶ ଜାଣିଛନ୍ତି। ଓଡ଼ିଶା ମିଲେଟ୍ସ ମିଶନ ଅଣ୍ଡରରେ ଆମେ ଯେତିକି ଆମର ଏବେ ତ ସବୁ ଡିଷ୍ଟ୍ରିକ୍ଟ ଓଡ଼ିଶା ମିଲେଟ୍ ମିଶନରେ ଇନକ୍ଲୁଡ୍ ହୋଇଯାଇଛି। ଅର୍ ଆମର ଡିଷ୍ଟ୍ରିକ୍ଟର ବି ଆଗରୁ 6 ବ୍ଲକ୍ସ ଅଲରେଡ଼ି ଥିଲା ଅର୍ ଏବେ 5 ବ୍ଲକ୍ସରେ ଅରି ବି ମିଲେଟ୍ ମିଶନ ଅଣ୍ଡରରେ ମାଣ୍ଡିଆ କଲ୍ଟିଭେସନକୁ ପ୍ରମୋଟ କରାଯାଇଛି। କେମିତି ଆମେ କ୍ରପ୍ସ ଯେ ଅଲରେଡ଼ି ଆମର ଚାଷ ଜମିନ ଅଛି ତା ସେଥିରେ ଡାଇଭର୍ସିଫିକେସନ ନେଇକି ଅର୍ ଜ୍ୟାଦା ସେ ଜ୍ୟାଦା ମାଣ୍ଡିଆ ଚାଷ କରାଯାଉ ଏହାକୁ ଆମେ ପ୍ରମୋଟ କରୁଛୁ ସବୁବେଳେ। ମିଲେଟ୍ ଗୋଟେ ବ୍ରାକେଟ୍ ଗ୍ରୁପ୍ ଅଛି, ସେଥିରେ ଗୁଡ଼ାଏ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡସ ଅଫ୍ ମିଲେଟ୍ସର ଚାଷ ଟେକ୍ଅପ୍ କରାଯାଇଛି। ଅର୍ ଅଫକୋର୍ସ ଏହାର ମଞ୍ଜି ଅର୍ ଏସବୁ ଅଭେଲେବିଲିଟି ଉପରେ ବି ଡିପେଣ୍ଡ କରେ, କିନ୍ତୁ ମିଲେଟ୍ ମିଶନ ଅଣ୍ଡରରେ ଡିଫରେଣ୍ଟ ଫେସିଲିଟେଟିଂ ଏଜେନ୍ସିଜ୍ ଗୋଟେ ଗୋଟେ ଏନ୍ ଜି ଓ ଦିଆଯାଇଛି, ଯେମାନେ ଯେତିକି ଆଗ୍ରିକଲଚରାଲ ଇନପୁଟ୍ସ ଚାଷୀମାନଙ୍କୁ ଦରକାର ପଡ଼େ ସେଟା ପ୍ରୋଭାଇଡ଼ କରାଇଛନ୍ତି। ଅର୍ କୋଡ଼ୋ ଗୁଜି ଡିଫରେଣ୍ଟ କାଇଣ୍ଡ ଅଫ୍ ମିଲେଟ୍ସର ଚାଷକୁ ପ୍ରମୋଟ କରାଯାଇଛି। ଅର୍ ଆମେ ଅପେକ୍ଷା କରିଛୁ କି ସେ ସବୁ ଚାଷ ପ୍ରମୋଟ ହେଲା ସାଙ୍ଗରେ ତାର କନ୍ସମ୍ପସନ୍ ବି ପ୍ରମୋଟ କରିବା ଆମେ। ରାୟଗଡ଼ା ସେବା ଭାରତୀ ପକ୍ଷରୁ ନିଃଶୁଳ୍କ କିଡ୍ନି ପରୀକ୍ଷଣ ଶିବିର ଅନୁଷ୍ଠିତ। ଉକ୍ତ ରକ୍ତଚାପ ଏବଂ ମଧୁମେହ ରୋଗୀଙ୍କ କିଡ୍ନି ଜନିତ ସମସ୍ୟା ଦେଖାଦେବାର ଅଧିକ ସମ୍ଭାବନା ଥାଏ, ତେବେ ଏହି ରୋଗୀମାନେ କିଡ୍ନିର ପାକ ପରୀକ୍ଷା କରି ଝୋଲି ଆଗରୁ ସତର୍କ ରହିବା ଆବଶ୍ୟକ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ର ସେବା ଭାରତୀ ଆନୁକୂଲ୍ୟରେ ରାୟଗଡ଼ା ସହରର ବ୍ଲକ୍ କଲୋନୀ ସ୍ଥିତ ହୋତା ପାଥୋଲୋଜି କ୍ଲିନିକ୍ଠାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ନିଃଶୁଳ୍କ କିଡ୍ନି ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ପାଥୋଲୋଜିର ମୁଖ୍ୟ ତଥା ସଂଘର ନଗର ସେବା ପ୍ରମୁଖ ଶ୍ରୀ ଶଶିଭୂଷଣ ହୋତାଙ୍କ ତତ୍ତ୍ୱାବଧାନରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷଣ କରାଯିବା ସହ କିଡ୍ନି ରୋଗ ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି ଶିବିରରେ 100+ ବ୍ୟକ୍ତି ରକ୍ତ ନମୁନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସକାଳ 7 ସମୟରେ ଶ୍ରୀମତୀ ସବିତା ହୋତା ଭାରତ ମାତାଙ୍କ ଫଟୋରେ ପୁଷ୍ପମାଲ୍ୟ ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ସଂଘର ବିବିଧ କ୍ଷେତ୍ରରେ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସକ୍ଷମର ପ୍ରାନ୍ତ ସଚିବ ଶ୍ରୀ ରାମଚନ୍ଦ୍ର ସାହୁ, ପ୍ରାନ୍ତ ଯୁବା ପ୍ରମୁଖ ଶ୍ରୀ ଶ୍ୟାମ କୁମାର ଦାସ, ଦିବ୍ୟାଙ୍ଗ ସେବା କେନ୍ଦ୍ର ପାଳକ ଏମ୍ ବିଦ୍ୟାସାଗର, ଜିଲ୍ଲା ସମ୍ପର୍କ ପ୍ରମୁଖ ଶ୍ରୀ ଚିତ୍ତ ରଞ୍ଜନ ପ୍ରଧାନ, ଶ୍ରୀ ଅଜୟ ଚୁଲେଟ,
श्री टी नागराजु श्री रोशन पाणिग्राही एवं इंदु मंडांगी जिला सेवा भारती उपसभापति श्री रंजित विषय प्रमुख उपस्थित थे। संपूर्ण कार्यक्रमटी सेवा भारती जिला संपादक श्री विद्या भूषण पंडा परिचालना करते। आगामी दिन में शिक्षा स्वास्थ्य स्वावलम्बी और सामाजिक क्षेत्र में व्यापक कार्यक्रम हो सेवा भारती जिला संपादक श्री विद्या भूषण पंडा कहते। मो ना श्याम कुमार दास सर, मुड़ा पश्चिम प्रांत सक्षम युवा प्रमुख दायित्व अच्छी सर। आज एक निरा पदक्षेप नहीं सेवा भारती। सेवा भारती हूँ राष्ट्रीय स्वयं सेवक संघर एक विविध क्षेत्र। से पदक्षेपटी है रायगढ़ जिले में जानते हैं एक आदिवासी अधिकृत अंचल ये लोक जगृत होना मुख्यतः स्वास्थ्य विषय से आउ वैशिष्ट लोक मैंने जो मैंने आजिका दिन में अच्छा से स्वास्थ्य प्रति जत्नवान भी मतलब होना से जिनस को आखि रखी आज सेवा भारती तरफ निरा पदक्षेप जिते वैशिष्ट लोक मैंने अच्छा निःशुल्क मूल्य किडनी जब टेस्ट कर स्वागत योग्य पदक्षेप यही जिन रायगढ़ जिले में समग्र ओडिशा चले समग्र भारत वर्ष सेवा भारती तरफ चल विद्याभूषण पंडा जिला संपादक सेवा भारती रायगढ़ सर। आज देखु आपण मैं जानते आजिकल मधुमेह और उच्चरक्त चाप रोगी मानक किडनी विभिन्न समस्या देखा जाए थे तेरे यही परिप्रेक्षी में जिला सेवा भारती तरफ निःशुल्क भाव वरिष्ठ नागरिक मान एक किडनी परीक्षण शिविर स्थानीय हता क्लिनिक अनुषित कर ऊर्ध व्यक्ति निजर रक्त नमूना देते यहाँ परीक्षण कलापुर जना पड़ से जदि कौन समस्या अच्छी किडनी हाँ सरकार सरकार अनुसार जहाँ भी सुविधा सुजोग अच्छी से विषय आम निश्चित भाव सहयोग करूँ बड़ हस्पिटाल जदि कि निज ट्रिटमेंट करार अच्छे निश्चित भाव सेवा भारती तरफ से गाइड करवस्था करता पदक्षेप निया।